ହ୍ୟାଲୋ ଫ୍ରେଣ୍ଡସ୍, welcome to ମାମା କିଚେନ୍କୁ। ତ ଆଜି ଆସନ୍ତୁ ବନେଇବା ସୁଜି କେକ୍। ତ ପ୍ରଥମେ ମୁଁ ଏଠି ସୁଗାର ପାଉଡ଼ର ନେଇଯାଇଛି, ତାପରେ ଅଏଲ୍, ତାପରେ ଦହି ଦେଇଦେବା। ଦେଇସାରିଲା ପରେ ହ୍ୱିସ୍କ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଗୋଳେଇବା, ଯେମିତି ଅଏଲ୍, ସୁଗାର ପାଉଡ଼ର ଆଉ ଦହି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଗୋଳେଇବା। ବର୍ତ୍ତମାନ ମିଶି ମିଶି ଆସିଲାଣି, ଦେଖୁଥିବେ, ଭଲ ଭାବରେ ଗୋଳା ବି ହେଇଯାଇଛି। ଏବେ ଆମେ ସୁଜି ଦେଇଦେବା। ସୁଜି 1 କପ୍ ନେଲେ ଦହି ତା'ର ଅଧା ଠାରୁ ଟିକେ ଅଧିକ ନେବେ। ଦେଖନ୍ତୁ, ସୁଜି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ପୁଣି ଗୋଳେଇବା। ଏବେ ଟିକେ ଖାଇବା ସୋଡ଼ା ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ସୁନ୍ଦର ବ୍ୟାଟରଟେ ହେଇଯାଇଛି। ଏବେ ଆମେ ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଅଧଘଣ୍ଟେ ଏବେ ହେଇଯାଇଛି। ଆମେ ତାକୁ ଏୟାର ଫ୍ରାୟରର ସିଲିକନ୍ ଟ୍ରେରେ ଦେଇଦେବା। ଦେଖନ୍ତୁ, ଦେଇସାରିଲା ପରେ ତା ଉପରେ ଟିକେ ଟୁଟି ଫୁଟି ଦେଇଦେବା ସଜାଡ଼ିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟେ। ତାପରେ ଆମେ ଏୟାର ଫ୍ରାୟରରେ ଦେଇଦେବା। ଦେଖନ୍ତୁ, ଏୟାର ଫ୍ରାୟରରେ ଏବେ ଆମେ 20 ମିନିଟ୍ ପାଇଁ ଦେଇଦେବା। ଦେଇସାରିଲା ପରେ ମଝିରେ ଆମେ ତାକୁ ଟିକେ କାଢ଼ିକି ଦେଖିବା 5 ମିନିଟ୍ ପରେ। ଦେଖନ୍ତୁ, ଏବେ ହେଇ ହେଇ ଆସୁଛି ଟିକେ ଟିକେ। ତ ଏବେ ଆମେ ପୁଣି ଦେଇଦେବା। ବର୍ତ୍ତମାନ ଆମର କେକ୍ ରେଡ଼ି ହେଇଯାଇଛି। ତ ଆମେ ଦେଖିବା ଏବେ କେକ୍ଟେ ଭଲ ଭାବେ ସିଝିଛି ନା ସିଝିନି। ଆମେ ଏବେ ସ୍ପୁନ୍ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ସ୍ପୁନ୍ରେ କିଛି ବି ଲାଗିନି, ତାମାନେ କେକ୍ଟେ ଭଲ ଭାବରେ ହେଇଯାଇଛି, ଆମର ସିଝି ଯାଇଛି। ଦେଖନ୍ତୁ, ଏମିତି ଥରେ କେକ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଛୋଟ ପିଲାଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଗୁଡ଼୍ ସ୍ନାକ୍ସ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ପୁରା ସ୍ପଞ୍ଜି ସ୍ମୁଥ୍ କେକ୍ଟେ ହେଇଥିଲା। ଏମିତି ଥରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।